ସ୍ଲୋଗାନ ଦୁର୍ମୂଲ୍ୟ ଅଟଇ ଆମ ଜୀବନ ବଉଳଲୋ ଅସାବଧାନେ ଯାଏ ଜୀବନ ବଉଳଲୋ ନିୟମ ଲାଗୁ ହୋଇଛି ରାସ୍ତା ବାମ କଡ଼େ ଶିଶୁ ଚାଲୁଛି ବଉଳଲୋ ଦୁର୍ଘଟଣାକୁ ଏଡ଼ି ଦେଉଛି ବଉଳଲୋ ରାସ୍ତାରେ ହୋଇଛି ଲେଖା ସଡ଼କ ସୁରକ୍ଷା ଜୀବନ ରକ୍ଷା ବଉଳଲୋ ସାବଧାନରେ ଯିବା ସୁରକ୍ଷା ବଉଳଲୋ संविधान अछि आट 177 सुरक्षा आट बौळलो फाइन करे बड़ आकट बौळलो सावधान होई ଯିବା ହେଲମେଟ ପିନ୍ଧି ଗାଡ଼ି ଚଢ଼ିବା ବଉଳଲୋ ଅମୂଲ୍ୟ ଜୀବନ ସାଇଥିବା बौळलो ए नियम କରିବା ଲାଇସେନ୍ସ ପାଖେ ରଖିବା କରିବା ମଦ୍ୟପାନ ଠାରୁ ଦୂରେ ରହିବା ବଉଳଲୋ ବୃଥା ଲାଇସେନ୍ସ ପରେ ବାବା ବଉଳଲୋ ସୁରକ୍ଷା ପାଇଁ ଆମର ପଲ୍ୟୁସନ କରିଦେବା ଗାଡ଼ିର ବଉଳଲୋ ବାୟୁ ପ୍ରଦୂଷଣ ହେବ ଦୂର